ଆଜ୍ଞା, ମୋ ନାଁ ହେଉଛି ଧରଣୀଧର ଭୋଇ, ଗ୍ରାମ ସନ୍ତୋଳ, ଆଉ ମୁଁ ମାଆ ସାହାଡ଼େଶ୍ୱରୀ ସେବକ ସଂଘର ସଭାପତି। ଆଜି ଯେଉଁ ମାଆଙ୍କର ପବିତ୍ର 52ତମ ପ୍ରତିଷ୍ଠା ମହୋତ୍ସବ ଆଜି ମହାସମାରୋହରେ ଆମେ ଆଜି ପାଳନ କରୁଛୁ। ଆମେ ପାଳନ କରୁଛୁ ମାନେ ଆମ ଆଖପାଖ ତିନିଖଣ୍ଡି ଗାଁ ସନ୍ତୋଳ ଦଳବାଡ଼ ବାଟପୁରଣର ସମସ୍ତ କର୍ମକର୍ତ୍ତା ମଧ୍ୟ ଆସିକି ଏଇ ଆମମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଯାହାଙ୍କ ପାଇଁ ଆଜି ଆମେ ଏତ ବଡ଼ ଅନୁଷ୍ଠାନକୁ ଆମେ 2 ଦିନ ବ୍ୟାପୀ ମହାସମାରୋହ ଆଜି ଆମେ ପାଳନ କରୁଛୁ। ଆମର ପ୍ରତିବର୍ଷ ପୌଷ ପୂର୍ଣ୍ଣିମା ହେଉଛି ମାଆଙ୍କର ଅଧିବାସ, ଆମର କଳସ ଯାତ୍ରା ହୁଏ, ମାଆଙ୍କର ପୂଜାର୍ଚ୍ଚନା ହୋଇ ଦିନଯାକ ଚାଲେ, ଏବଂ ରାତିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଇଥାଏ। ଏବଂ ଆଜି ଯେହେତୁ ଦ୍ୱିତୀୟ ଦିନ, ଆଜି ଉଦ୍ଯାପନୀ ଉତ୍ସବ, ଏହି ଉଦ୍ଯାପନୀ ଉତ୍ସବରେ ଆମର ବିଭିନ୍ନ ଜାଗାରୁ ଓଡ଼ିଶାର ସୁନାମଧନ୍ୟ ଆଧ୍ୟାତ୍ମିକ ଚେତନାର ଯେଉଁମାନେ ଲୋକଙ୍କ ମାନରେ ଭକ୍ତିଭାବ ଜାଗ୍ରତ ହୁଅନ୍ତି, 2 ଗାୟକ ମଧ୍ୟଙ୍କୁ ସବୁ ବର୍ଷ ନିମନ୍ତ୍ରଣ କରୁ, ସେମାନେ ମଧ୍ୟ ଆସିକି ଏଠାରେ ବ୍ରହ୍ମଜ୍ଞାନର ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ହୁଏ, ଏବଂ ରାତିକି ଆମର ଛୁଆମାନଙ୍କର ନୃତ୍ୟ ପରିବେଷଣ ନୂଆ ପ୍ରତିଭା ଅନ୍ୱେଷଣରେ ଭଜନ ମାଧ୍ୟମରେ କୁନି କୁନି ପିଲାମାନଙ୍କର ନୃତ୍ୟ ପରିବେଷଣ ମଧ୍ୟ ହୁଏ, ଏବଂ 2 ଦିନ ବ୍ୟାପୀ ମାଆଙ୍କର ଆନନ୍ଦ ବଜାର ଖୋଲାଯାଇଥାଏ, ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ମାଆଙ୍କର ପ୍ରସାଦ ସେବନ କରି ମହା ଖୁସିରେ ଆନନ୍ଦରେ ଯାଆନ୍ତି। ଆଜ୍ଞା ନମସ୍କାର, ମୁଁ ଗଣେଶ ଚନ୍ଦ୍ର ସାହୁ, ଜଣେ ସମାଜସେବୀ ବାରଙ୍ଗ ବ୍ଲକ ଅଞ୍ଚଳର। କ'ଣ କହିବି, ଆଜି ଯେଉଁ ଆସିଥିଲେ ଆଜି ପ୍ରୋଗ୍ରାମ, ଆଜି ସାହାଡ଼େଶ୍ୱରୀଙ୍କର 52ତମ ମହୋତ୍ସବ ଏବଂ ବାର୍ଷିକ ଉତ୍ସବ ସନ୍ତୋଳ ଗ୍ରାମରେ ହେଉଥିଲା, ଯେ ପିଲାମାନେ ଆମକୁ ଡାକିଥିଲେ, ଆମେ ଆସିଥିଲୁ। ଧନ୍ୟବାଦ ଦେବି ପିଲାଙ୍କୁ, ତାଙ୍କର କୌଣସି ଆୟ ସୋର୍ସ ନଥାଇକି ମଧ୍ୟ 52 ବର୍ଷ ହେଲା ଏଡ଼େ ବଡ଼ ଫଙ୍କସନ୍ ଏଠି କରୁଛନ୍ତି, ହଜାର ହଜାର ଲୋକ ଖାଉଛନ୍ତି, ଏବଂ ଫଙ୍କସନ୍ ନାଚ ଗୀତ ଭଜନ କୀର୍ତ୍ତନ 3 ଦିନ ବ୍ୟାପୀ ଏଠି ହେଉଛି କଳସ ଯାତ୍ରା। ଆଙ୍କୁ ଧନ୍ୟବାଦ ଦେବି, ମୁଁ ବିଶ୍ୱାସ କହିବି ନାହିଁ, ମୁଁ ତ ଏଠି 6 ବର୍ଷ ଆସୁଛି, ଏମିତି ତାଙ୍କର ଚାଲିଥାଉ, ଏ ଲୀଳା ଚାଲିଥାଉ, ଏ ପିଲାଙ୍କୁ ଆଶୀର୍ବାଦ ଦିଅନ୍ତୁ ଭଗବାନ, ଏ ସାହାଡ଼େଶ୍ୱରୀ ଏମିତି ସନ୍ତୋଳ ଗ୍ରାମରେ ଏଇଭଳି କାମ ଲୀଳା ଚାଲିଥାଉ, ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି। ଏଠି ଏ କର୍ମକର୍ତ୍ତାମାନଙ୍କରେ ଆଶୀର୍ବାଦ କରନ୍ତୁ, ଏତିକି ମୋର ପ୍ରାର୍ଥନା।